ଏମିତି ଗୋଟିଏ ଦିନ ଥିଲା, ଜଣେ ଲୋକ ଦୁଇଟା ବିଲ୍ଡିଂ ମଝିରେ ଗୋଟିଏ ଦଉଡ଼ି ବାନ୍ଧିଦେଲା। ଆଉ ବିଲ୍ଡିଂ ଦୁଇଟା ବହୁତ ଉଞ୍ଚା ମଧ୍ୟ ଥିଲା। ଦଉଡ଼ି ବାନ୍ଧିଲା ପରେ ସେ ବ୍ୟକ୍ତି ଜଣକ ଦଉଡ଼ି ଉପରେ ଛିଡ଼ା ହୋଇ ଚାଲିବା ଆରମ୍ଭ କଲା। ଆଉ ତଳେ ଥିବା ଲୋକମାନେ ଛିଡ଼ା ହୋଇ ସେହି ବ୍ୟକ୍ତିଟିକୁ ଦେଖୁଥିଲେ। ଦେଖୁ ଦେଖୁ ସେଠାରେ ଅନେକ ଲୋକ ମଧ୍ୟ ଜମା ହୋଇଗଲେ। ଆଉ ସେହି ବ୍ୟକ୍ତି ଜଣକ ଧୀରେ ଧୀରେ ହୋଇ ବାନ୍ଧିଥିବା ଦଉଡ଼ି ଉପରେ ଚାଲୁଥିଲା। ଆଉ ଜମା ହୋଇଥିବା ଲୋକ ସବୁ ଦେଖୁ ଦେଖୁ ଭାବୁଥିଲେ କାଳେ ସେ ତଳେ ପଡ଼ିଯିବନି ତ। କିନ୍ତୁ ସେତେବେଳକୁ ସେହି ବ୍ୟକ୍ତି ଜଣକ ଅଧା ଦଉଡ଼ି ପାର କରିସାରିଥିଲା। ଠିକ୍ ସେତିକି ବେଳେ ଅଚାନକ ବ୍ୟକ୍ତି ଜଣକର ଭାରସାମ୍ୟ ବିଗିଡ଼ିଗଲା। ସମସ୍ତଙ୍କୁ ଲାଗିଲା ସେ ବ୍ୟକ୍ତି ଜଣକ ତଳେ ପଡ଼ିଯିବ। କିନ୍ତୁ ବ୍ୟକ୍ତି ଜଣକ ପୁନର୍ବାର ବାଲାନ୍ସ କରିଗଲେ ଆଉ ଧୀରେ ଧୀରେ ହୋଇ ଦଉଡ଼ିକୁ ପାର କରିଗଲେ। ଆଉ ଯେତେବେଳେ ସେ ତଳକୁ ଓହ୍ଲାଇ ଆସିଲେ, ସମସ୍ତେ ତାକୁ ଦେଖି ତାଳି ମାରୁଥିଲେ। ସେହି ବ୍ୟକ୍ତି ଜଣକ ଲୋକଙ୍କ ଉତ୍ସାହର ତାଳି ଦେଖି ପୁନର୍ବାର ସେହି ବିଲ୍ଡିଂ ଉପରକୁ ଚଢ଼ିଲା। କିନ୍ତୁ ଏଥର ତା ପୁଅକୁ କାନ୍ଧରେ ରଖି ଦୁଇ ବିଲ୍ଡିଂ ମଝିରେ ବାନ୍ଧିଥିବା ଦଉଡ଼ି ଉପରେ ଚାଲିବା ଆରମ୍ଭ କଲା। ଆଉ ତା ପୁଅ ବି ଭୟରେ ତା ବାପାଙ୍କ କାନ୍ଧରେ ଖୁବ୍ ଜୋରରେ ଜାବୁଡ଼ି ଧରିଲା। ଆଉ ତଳେ ଥିବା ଲୋକମାନେ ଭୟଭୀତ ସହ ଦେଖୁଥିଲେ ଯେ କି କାଳେ ସେ ପଡ଼ି ନ ଯାଉ। ଆଉ ଯେମିତି ସେ ଦଉଡ଼ି ଉପରେ ଚାଲୁଥିଲା, ଲୋକଙ୍କ ହୃଦୟ ସ୍ପନ୍ଦନ ଭୟରେ ବଢ଼ୁଥିଲା। କିନ୍ତୁ ଏଥର ବି ସେହି ବ୍ୟକ୍ତି ଜଣକ ସେ ଦଉଡ଼ିଟିକୁ ପାର କରିଦେଲା। ଆଉ ସେ ତଳକୁ ଆସିଲା ପରେ ଗୋଟିଏ ମାଇକ୍ ସାହାଯ୍ୟରେ ଲୋକଙ୍କୁ କହିଲା ଯେ ଆପଣମାନଙ୍କର ମୋ ଉପରେ ବିଶ୍ୱାସ ଅଛି ଯେ ମୁଁ ଏହି ଦଉଡ଼ିଟିକୁ ପୁଣି ଥରେ ପାର କରିପାରିବି। ଆଉ ଲୋକମାନେ ମଧ୍ୟ ବହୁତ ଉତ୍ସାହର ହଁ ବୋଲି କହିଲେ। କିନ୍ତୁ ସେହି ବ୍ୟକ୍ତି ପୁଣି ଥରେ ଲୋକମାନଙ୍କୁ ପଚାରିଲେ, ଆପଣମାନେ ପୁରା ବିଶ୍ୱାସ ସହକାରେ ହିଁ ହଁ କହୁଛନ୍ତି ତ? ମୁଁ ଏହି ଦଉଡ଼ିକୁ ପୁଣି ଥରେ ପାର କରିପାରିବି? ଠିକ୍ ଲୋକମାନେ ମଧ୍ୟ ଖୁବ୍ ଜୋରରେ ହଁ କହିଲେ। ସେତେବେଳେ ସେହି ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି, ତେବେ ଆପଣଙ୍କ ପୁଅକୁ ଦିଅ, ମୁଁ ମୋ କାନ୍ଧରେ ରଖି ଏହି ଦଉଡ଼ି ଉପରେ ପାର ହେଇଯିବି। କିନ୍ତୁ ସେତେବେଳକୁ ସେହି ଦର୍ଶକମାନେ ସବୁ ଚୁପ୍ ହେଇଗଲେ। କିନ୍ତୁ ସେହି ବ୍ୟକ୍ତି ଦର୍ଶକମାନଙ୍କୁ କହିଲେ କି ବିଶ୍ୱାସ କର ମୋତେ, ଯେମିତି ମୋ ପୁଅକୁ ପାର କରିଛି ଠିକ୍ ସେମିତି ହିଁ ତୁମ ପୁଅକୁ ବି ପାର କରିବି। କିନ୍ତୁ ଦର୍ଶକମାନଙ୍କ ମଧ୍ୟରେ କାହାରି ମୁହଁରେ ଭାଷା ନଥିଲା। ସମସ୍ତେ ଚୁପ୍ ଥିଲେ। ସେତେବେଳେ ବ୍ୟକ୍ତି ଜଣକ କହିଲେ, ଏବେ ତ ଆପଣମାନେ ମୋ ଉପରେ ବିଶ୍ୱାସ ରଖିଥିଲେ, କିନ୍ତୁ ଏବେ କ'ଣ ହେଲା? ଏ ବିଶ୍ୱାସ ଏବେ କାହା ପାଖରେ ନାହିଁ। ପ୍ରିୟ ବନ୍ଧୁଗଣ, ଏହି କାହାଣୀରୁ ଆମମାନଙ୍କୁ ଏହି ଶିକ୍ଷା ମିଳିଲା ଯେ ଆମମାନଙ୍କ ଯେତିକି ବିଶ୍ୱାସ ଅନ୍ୟମାନଙ୍କ ଉପରେ ଅଛି, ଠିକ୍ ସେତିକି ଆତ୍ମବିଶ୍ୱାସ ଆମମାନଙ୍କ ପାଖରେ ରହିବା ଦରକାର। ଆପଣମାନେ ଦୁନିଆ ଠାରୁ ପଛରେ ଏଇଥିପାଇଁ ଅଛନ୍ତି ଯେ ଆପଣ ଅନ୍ୟକୁ ଦେଖି ପୁରା ବିଶ୍ୱାସ ସହକାରେ କହୁଛନ୍ତି ଯେ ସେ କରିପାରିବ। କିନ୍ତୁ ଆପଣ ଏଇଟା କେବେ କହୁନାହାନ୍ତି, ମୁଁ କ'ଣ ପାଇଁ କରିପାରୁନି, ମୁଁ ବି କରିପାରିବି। ଆଉ ଏହି କାରଣ ପାଇଁ ଲୋକମାନେ ଆପଣଙ୍କ ଠାରୁ ଏତେ ଆଗକୁ ଯାଉଛନ୍ତି। ଆଉ ଆପଣ ସେଇଠାରେ ଛିଡ଼ା ହୋଇ ଅନ୍ୟକୁ ଖାଲି ଦେଖୁଛନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।